ସିସିଟିଭି କ୍ୟାମେରାରେ କଏଦ ବାଇକ୍ ଲୁଟ୍ର ଦୃଶ୍ୟ। କଟକ ଜଗତପୁର ନାନକାର ଅଞ୍ଚଳରେ ବାଇକ୍ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ବିଳମ୍ବିତ ରାତିରେ ତିନି ଜଣ ଦୁର୍ବୃତ୍ତ ନାନକାର ଅଞ୍ଚଳରେ ଏକ ଘର ଗେଟ୍ ଭିତରେ ପଶି ବାଇକ୍ ନେଇଯାଇଛନ୍ତି, ଆଉ ସେହି ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ବାଇକ୍ ଲୁଟ୍ ନେଇ ଥାନାରେ ଅଭିଯୋଗ ହେବା ପରେ ସିସିଟିଭି ଫୁଟେଜ୍ ଜବତ କରି ତଦନ୍ତ ଚଳାଇଛି ପୋଲିସ। ଜବତ ସିସିଟିଭି ଫୁଟେଜ୍ରୁ ଅଭିଯୁକ୍ତଙ୍କୁ ଚିହ୍ନଟ କରି ଧରିବାକୁ ପୋଲିସ ତନାଘନା ଚଳାଇଛି। ସିସିଟିଭି କ୍ୟାମେରାରେ କଏଦ ବାଇକ୍ ଲୁଟ୍ର ଦୃଶ୍ୟ। କଟକ ଜଗତପୁର ନାନକାର ଅଞ୍ଚଳରେ ବାଇକ୍ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ବିଳମ୍ବିତ ରାତିରେ ତିନି ଜଣ ଦୁର୍ବୃତ୍ତ ନାନକାର ଅଞ୍ଚଳରେ ଏକ ଘର ଗେଟ୍ ଭିତରେ ପଶି ବାଇକ୍ ନେଇଯାଇଛନ୍ତି, ଆଉ ସେହି ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ବାଇକ୍ ଲୁଟ୍ ନେଇ ଥାନାରେ ଅଭିଯୋଗ ହେବା ପରେ ସିସିଟିଭି ଫୁଟେଜ୍ ଜବତ କରି ତଦନ୍ତ ଚଳାଇଛି ପୋଲିସ। ଜବତ ସିସିଟିଭି ଫୁଟେଜ୍ରୁ ଅଭିଯୁକ୍ତଙ୍କୁ ଚିହ୍ନଟ କରି ଧରିବାକୁ ପୋଲିସ ତନାଘନା ଚଳାଇଛି। ସିସିଟିଭି କ୍ୟାମେରାରେ କଏଦ ବାଇକ୍ ଲୁଟ୍ର ଦୃଶ୍ୟ। କଟକ ଜଗତପୁର ନାନକାର ଅଞ୍ଚଳରେ ବାଇକ୍ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ବିଳମ୍ବିତ ରାତିରେ ତିନି ଜଣ ଦୁର୍ବୃତ୍ତ ନାନକାର ଅଞ୍ଚଳରେ ଏକ ଘର ଗେଟ୍ ଭିତରେ ପଶି ବାଇକ୍ ନେଇଯାଇଛନ୍ତି, ଆଉ ସେହି ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ବାଇକ୍ ଲୁଟ୍ ନେଇ ଥାନାରେ ଅଭିଯୋଗ ହେବା ପରେ ସିସିଟିଭି ଫୁଟେଜ୍ ଜବତ କରି ତଦନ୍ତ ଚଳାଇଛି ପୋଲିସ। ଜବତ ସିସିଟିଭି ଫୁଟେଜ୍ରୁ ଅଭିଯୁକ୍ତଙ୍କୁ ଚିହ୍ନଟ କରି ଧରିବାକୁ ପୋଲିସ ତନାଘନା ଚଳାଇଛି।